सोमनाथ सेनापति ମୁଁ ହିନ୍ଦୁପୁର ମେଳ କମିଟିର ସଭାପତି ଅଛି। ଏଠି ଆମ ବାବା କୁମାର ସ୍ୱାମୀଙ୍କର ମେଳ ହୁଏ। କୁମାର ସ୍ୱାମୀଙ୍କ ନାମରେ ଯେଉଁ ମେଳ ସମାଜରେ କାହିଁକି ଏଠି ଦେଲେ ରାଜା ରାମଚନ୍ଦ୍ର ଆସିଲା ବେଳେ ଜଣେ ଲୋକ ଚାଷ ଜମି ଚାଷ କରୁଥିଲା। ଚାଷରେ ତା ମଙ୍ଗଳ ବାନ୍ଧି ସେ ମନ୍ଦିରରେ ତାଙ୍କ ଝିଅର ରକ୍ତ ବାହାରି ଯାଉଥିଲା। ସେଇ ସମୟରେ ରଜା ଆସି ପହଞ୍ଚିଲେ। ଯଦି କହିଲେ ଯଦି ପ୍ରକୃତ ଠାକୁର ହେଇଥିଲେ ମୋର 12 ବର୍ଷର ଝିଅକୁ 12 ବର୍ଷର ପୁଅ କରିଦେବେ ତାହେଲେ ମୁଁ ଆଙ୍କ ନାଁ କୁମାର ସେଠି ଦେବି। ଏହା କହି ରାଜା ତାଙ୍କ ଘରକୁ ଗଲେ। ଦେଖିଲା ବେଳକୁ ତାଙ୍କର 12 ବର୍ଷର ଝିଅ 12 ବର୍ଷର ପୁଅ ହେଇଯାଇଛି। ତେଣୁ ରାଜା ଆସି ଏଠି ମନ୍ଦିର କଲେ ତାଙ୍କ ନାଁ କୁମାର ଠାକୁର ଦେଲେ। ଏବଂ ଏଠି ମେଳଣ କରି ମେଳଣ କଲା ପାଇଁ ଏଠି ଲୋକମାନଙ୍କୁ କଲେ ଲୋକ ମେଳଣ ବର୍ଷର ପରମ୍ପରା ଇଏ ହାରା 405 ବର୍ଷ ଆମେ ବାପା ମାଆଙ୍କର ଯାହା ଶୁଣିଛୁ 405 ବର୍ଷ। ଆଜି କେତେ ଲୋକ ହେଇଥିଲେ ଦେଖୁଛନ୍ତି ଆପଣ? ଆଜି ହାରାହାରି 30-40 ଲୋକ ହେଇଥିଲେ। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ କେମିତି ରଖୁଛନ୍ତି? ଭଲ ଥିଲା, ସେବା ପରିସ୍ଥିତି ଭଲ ଥିଲା। ଲୋକ ସଚେତନ ଲାଗନ୍ତି ତେଣୁ ଆଇନ ଶୃଙ୍ଖଳା କିଛି ଅସୁବିଧା ନାହିଁ। କ'ଣ କହିବେ ବର୍ତ୍ତମାନ 2 ବର୍ଷ କରୋନା କଟକଣା ପରେ 2 ବର୍ଷ କରୋନା ଲୋକ ବହୁ ଅଶାନ୍ତି ଥିଲେ, ମେଳ ଦେଖିପାରୁନଥିଲେ। ବର୍ତ୍ତମାନ ଏ ବର୍ଷ ମେଳ ହେବାରୁ ଲୋକ ବହୁ ଉତ୍ସାହିତ ଅଛନ୍ତି। ବହୁ ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି? ସାଂସ୍କୃତିକ କାମ ଅଛି। ରାମ ଲୀଳା ହେବ, ତାପରେ ନାଚ ବି ହେବ। ଟିକେଟ୍ ସମୟ ଖାଲି